ହସରତ ଡ୍ୟାମ୍ ପୁନରୁଦ୍ଧାର ହେଲେ ବଦଳିବ ଚାଷୀମାନଙ୍କର ଭାଗ୍ୟ କଥାରେ ଅଛି ଜଳ ବିହୁନେ ସୃଷ୍ଟିନାଶ ଜଳବହୁଳେ ସୃଷ୍ଟିନାଶ ଜଳ ସଂରକ୍ଷଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ନଦୀ ନାଳମାନଙ୍କରେ ନିର୍ମିତ ହୋଇଥିବା ଡ୍ୟାମ୍ଗୁଡ଼ିକୁ ସଠିକ୍ ଭାବେ ତଦାରଖ ଓ ରକ୍ଷଣାବେକ୍ଷଣ ନ କରିବା ଦ୍ୱାରା ଚାଷୀମାନଙ୍କର ଚାଷ ଜମିରେ ପାଣି ମାଡ଼ି ପାରୁନାହିଁ। ଚଳିତ ବର୍ଷ ମହାମରୁଡ଼ିର ସାମ୍ନା କରୁଅଛି କଳାହାଣ୍ଡି ଜିଲ୍ଲାର ଅନେକ ବ୍ଲକ। ସେଠାରୁ ବାଦ୍ ପଡ଼ିନାହିଁ ଗୋଲାମୁଣ୍ଡା ବ୍ଲକ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକ୍ଟିକାନି ଗ୍ରାମ ପଞ୍ଚାୟତର ଅନ୍ତର୍ଲା ଗ୍ରାମ ପାଖରେ ଥିବା ହଂସରଥ ନାଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିଲା ଗୋଟିଏ ଡ୍ୟାମ୍, ଯାହା ବର୍ତ୍ତମାନ ଭଗ୍ନ ଅବସ୍ଥାରେ। ଯେଉଁ ଠିକା ସଂସ୍ଥା କାର୍ଯ୍ୟ କରିଥିଲା ଅତି ନିମ୍ନମାନର କାର୍ଯ୍ୟ, ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ନଜର ନାହିଁ। ଡ୍ୟାମ୍ ନିର୍ମାଣ ହୋଇଛି ଜଳ ସଂରକ୍ଷଣ ହୋଇ ଚାଷ ଜମିରେ ପାଣି ଲାଗିବା ପାଇଁ। ଦୁର୍ଭାଗ୍ୟର ବିଷୟ, ଚାଷ ଜମିରେ ପାଣି ମାଡ଼ିବା କ'ଣ, ଲୋକଙ୍କର ଶୌଚ ପାଇଁ ମଧ୍ୟ ପାଣି ରହୁନାହିଁ। ଏହି ଡ୍ୟାମ୍ର ପୁନରୁଦ୍ଧାର କରାଗଲେ ତିନୋଟି ରାଜସ୍ୱ ଗ୍ରାମ କରଙ୍ଗାମୁଣ୍ଡା ଅନ୍ତର୍ଲା ଅମୁର୍ଲା ପଦରର ପାଖାପାଖି 200 ହେକ୍ଟର ଜମିରେ ପାଣି ଲାଗି ଚାଷୀ ଉପକୃତ ହୋଇପାରିବେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଶତାଧିକ ଚାଷୀ ଉପସ୍ଥିତ ରହି ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ଡ୍ୟାମ୍ର ପୁନରୁଦ୍ଧାର କରା ନଗଲେ ବାଧ୍ୟ ହୋଇ ଆନ୍ଦୋଳନ ସହ ରାଜରାସ୍ତାରେ ଚାଷୀକୂଳ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଯତୀନ୍ଦ୍ର ସେନାପତି, ନକ୍ଟିକାନି ସରପଞ୍ଚ। ଏଇଟା ଅନ୍ତର୍ଲା ଚଟୁବନ୍ଦଲି ଆଜ୍ଞା, ଏଇଟା ଗୋଟେ ଡ୍ୟାମ୍, ଏଇଟା ଗୋଟେ ଚେକ୍ ଡ୍ୟାମ୍ କରାଯାଇଥିଲା, ଯାହାଦ୍ୱାରା କି ଏଇଟା ଚାଷୀମାନଙ୍କର ଉପକୃତ ହେବା। ମାତ୍ର କେନ୍ତା ହେଇକରି ଖରାପ ହେଇଗଲା, ସେ କାମ ସକ୍ସେସ୍ ନେଇ ହେଲା ଯେ ସାର୍ ଏଇଟା ଖରାପ ହେଇଯାଇଛି। ଯଦି ଏଇଟା ଯଦି ଚେକ୍ ଡ୍ୟାମ୍ଟା ସକ୍ସେସ୍ ହେଇ କାମ ହେବା ବୋଲେ ଆମର ନକ୍ଟିକାନିର ଅନ୍ତର୍ଲା କରଙ୍ଗାମୁଡ଼ା ଆଉ ଚାଷୀମାନଙ୍କର ଆପତ୍ତି ଥିଲା 2012 ସାର୍ ମୋତେ ଆପତ୍ତି ଜଣାଇଥିଲେ ଯେ ଏଇଟାକେ କାମ କରବା ଲାଗି, ତେଣୁକରି ମୋତେ ଆଜି ଡାକିଛନ୍ ସାର୍। ମୁଁ ପ୍ରଶାସନକୁ ଅନେକ ଥର ଦେଖିଛେ, ଆମର ମାନ୍ୟବର ମନ୍ତ୍ରୀକି ସେ ନିଜେ ଆସିକରି ଦେଖିଥିଲେ, ସେ ଲେଖିକରି ଦେଇଥିଲେ ସେ ଡିପାର୍ଟମେଣ୍ଟ ଏମ୍ଆଇ ଡିପାର୍ଟମେଣ୍ଟ, ତଥାପି ଏଇଟା କାମ ନେଇ ହେବାର ଆଜ୍ଞା। ଇ ଯଦି ପାଣି ବେକାର ଦେଉଛେ, ଯଦି ପାଣିଟା ଯଦି ଦେଉଛେ, ପାଣି ଯଦି ଆମର କ୍ଷେତ ଖୋଲାକେ ହେଇକରି ଯିବା ବେଲେ ବହୁତ ଉନ୍ନତି ହେବା ବୋଲି ମୁଁ ଚାହୁଁଛେ ସାର୍। ପ୍ରଶାସନକୁ ଅନୁରୋଧ କରୁଛେ ସାର୍, ଏଇଟା ଅଧିକ ଅତି ଶୀଘ୍ର ଏଇଟା ପଦକ୍ଷେପ ନିଆଯାଉ, ନହେଲେ ଆସନ୍ତା ଦିନମାନଙ୍କରେ ଆମେ ରାସ୍ତାରୋକ କର୍ମୁ କି ଧାରଣାରେ ବସ୍ମୁ, ଇନ ଆମେ ଜୀବନ କର୍ମୁ। ଯଦି ଆମେ ସମସ୍ତେ ଗୋଟେ ଚାଷୀ ଓ ପରିବାର ଲୋକ ପାଣି ବେକାରରେ ଯାଉଛେ, ମାତ୍ର ସାର୍ ସାର୍ କିଛି ଉପକୃତ ନେଇ ହେବା। ଏଇଟା ଦେଖନ୍ତୁ ସାର୍, ଏଇଟା କିଛି ତାର କାମ ବି ନେଇ ହେବା, ମାନେ କାମ କମ୍ପ୍ଲିଟ୍ ହେଇଗଲା, ବନେଇଥିଲା ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ ସାର୍। ନିତ୍ୟାନନ୍ଦ ମାଝୀ, କେନ୍ ଗ୍ରାମ ଅନ୍ତର୍ଲା। ତ ଆମର କହିବା ଉଦ୍ଦେଶ୍ୟ ହେଲା, ଜାଣିଲେ କେଁ, ଅନେକ ବର୍ଷ ହେଲା ଏଇଟା ବ୍ରିଜ୍ଟା ହେଇଥିଲା, ଏ ଆମର ଡ୍ୟାମ୍ଟା। ତ ତାର କାମ କାଣା ହେଲା, ହେବାର୍ ଲାଗି କି ଦୁର୍ବଳ ଲାଗି ହଉ କି ଜାଣା ଲାଗି କାମଟା ଏଇଟା ଭାଙ୍ଗିଗଲା ବର୍ଷା ଦିନେ, ଜାଣିଲେ କେଁ। ତ ଏଇଟା ଯଦି ରହିଯାଇଥିତା ବେଲେ ଆମର ଏଇ ଆଖପାଖ ଚାଷୀମାନେ ଚାଷରେ ଆଗ୍କେ ଟିକେ ଗଢ଼ତେ, ଜାଣିଲେ କେଁ। ହଁ ଜଣେଇଛୁଁ, ନିଜେ SDO ବି ମଝି ଆସିଥିଲେ, ତ ଅନେକ ପ୍ରଶାସନ ଅନେକ ରାଜନୀତିକେ ବି ଆମେ ଜଣେଇଛୁ ଏ ବିଷୟରେ, ଜାଣିଲେ କେଁ। ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।